କାର୍ତ୍ତିକ ଗଲା, ମାର୍ଗଶିର ଆଇଲା, ହେଲେ ବୁଢ଼ୀଟା ପାଟିକି 2 ମାସ ହେଲା ଆଇଁଷ ଟିକେ ବାଜି ଦେନି କିଲୋ। ଆଉ ମୋ କପାଳକୁ ଗୋଟେ ବୋଉ ପିଲା ଜୁଟିଛି ଲୋ। ନା ସେ ଗୁରୁବାରରେ ଭଲ ଝୋଟି ପକେଇ ପାରୁଛି, ନା ଶାଶୁ ସେବା କରିପାରୁଛି, ନା ଭଲ ଖାଇବା କରିକି ଶାଶୁକୁ ଦେଇପାରୁଛି। ଛି ଛି। ବୁଢ଼ୀଟାକୁ ଯେତେ ଭଲ କରିକି ଦେ, ସବୁବେଳେ କିଛି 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 ଏକା କଲା। ବହୁ ନିନ୍ଦା କରିବାଟା କରିବ ମାନେ କରିବ ସେ। ଥା, ଆଜି ଭଲସେ କରିକି ଦଉଛି। ମା, ଖାଇବା ବାଢ଼ିବି? ନା ଲୋ, ଆଗ ତୁ ଖାଇ ପକା, ତାପରେ ମୋ କଥା ଚିନ୍ତା କରିବୁ ନା। ଆଉ ଭୋକରେ ପେଟ ଜଳିଲାଣି, ଇଆଡ଼େ କଣ ନା ପଚାରୁଛି ଜଲ୍ଦି ଆଡ଼େ ଖାଇବା। ଚାଲ, ମୋ ଝିଅଟା ଟିକେ ଫୋନ ଲଗା। 10 10 10 10 10 10 10 10 10 10। ହ୍ୟାଲୋ, ମୋ ଝିଅ, କଣ କରୁଛୁ କିଲୋ? କଣ କହିଲୁ, ମ୍ୟାଗି ଖାଉଛୁ? ଖାଲୋ ଝିଅ, ଖା। କଣ କରିବୁ କହ, ତୋ ଭାଗ୍ୟ ତ ଖରାପ। ଆଉ ଗୋଟେ ଶାଶୁକୁ ପାଇଛୁ ଯେ ଦିନଟା ଯାକ ବସି ବସି ତା ଦିନ ଯାଉଛି ଲୋ। ମୋ ଝିଅଟା ଟିକେ ରୋଷେଇ କରି ଖାଇବାକୁ ଦେଲେ ହୁଅନ୍ତାନି କିଲୋ? ଆଉ ଶୁଣେ, ମଝିରେ ମଝିରେ ଅଣ୍ଡା ଚପ୍ ଟିକେ ଖାଉଥିବୁ ହେଲା, ଦେହକୁ ଲାଗିବ। ମା, ଖାଇବା ନିଅନ୍ତୁ। ଶୁଣେ, ରଖେ, ମହାରାଣୀ ଖାଇବା ଦେଇକି ଆସିଲାଣି। ହ୍ୟାଲୋ, ଏଇ ମୋ ପୁଅର ପଇସା ଖର୍ଚ୍ଚ କରିକି ତୁ ହୋଟେଲ ପନିର ତରକାରୀଟା ମଗେଇ ଦେଇଛୁ ନା? ନାଇଁ ହେ ମା, ଘରେ ତିଆରି କରିଛି ଏବେ। ନା, ତୋ କଥା ଉପରେ ମୋର ବିଶ୍ୱାସ ନାହିଁ। ତୁ ତ ଏତେ ସୁନ୍ଦରିଆ ତରକାରୀ ବନେଇ ପାରିବୁନି। ନା ହେ ମା, ଘରେ ତିଆରି କରିଛି। ନା, ବିଲକୁଲ ନା। ର, ମୁଁ ଖାଇକି ଦେଖେ। ଏ ତରକାରୀଟା ତତେ ପଡ଼ିଶାର ମିନି ଦେଇଛି ନା? ନହେଲେ ତୁ କାଳିଆ ହୋଟେଲରୁ ଆଣିଥିବୁ। ତୋ ଦ୍ୱାରା ତ ଏତେ ସୁନ୍ଦର ସ୍ୱାଦ ରୋଷେଇ ହେଇପାରିବନି, ପୁଣି ପନିର ତରକାରୀ। ନାଇଁ ମା, ମୁଁ ନିଜେ ଘରେ ତିଆରି କରିଛି। ଆପଣଙ୍କୁ ଭଲ ଲାଗିବ ବୋଲି ପରା ମୁଁ ମାର୍କେଟରେ ଖୋଜି ଖୋଜି ସ୍ପେଶାଲ ଝରଣାଇ ପନିର ନେଇକି ଆସିଲି। ଆ ଗଲା ଆଉ, କଥାଟା ଯାଇକି ଏଇଠି ଅଛି। ସ୍ୱାଦଟା ତାହେଲେ ଯାଇକି ଝରଣୀ ପନିର ପାଖରେ ଅଛି, ତ ହାତରେ ନାହିଁ। ଆଉ ଯାହା କୁହନ୍ତୁ, ଆପଣଙ୍କୁ ଭଲ ଲାଗିଲେ ହେଲା। ଡେଲି ମୋ ପାଇଁ ଝରଣୀ ପନିର ଆଣିକି ତରକାରୀ କରିବୁ। ଝରଣେଇ ପନିର, ଟେଷ୍ଟରେ ନମ୍ବର ୱାନ୍।